ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଚାଉଳ ମିଲ୍ ଉପରେ ଚଢ଼ାଉ କରାଯାଇଛି। ଉପଜିଲ୍ଲାପାଳ ହଠାତ୍ ଉମରକୋଟ ସ୍ଥିତ କଳିଙ୍ଗ ରାଇସ୍ ମିଲ୍ରେ ପହଞ୍ଚି ଚଢ଼ାଉ କରିଛନ୍ତି। ତା ସହିତ ମିଲ୍ରେ ମିଲିଂ ପାଇଁ କେତେ ପରିମାଣର ଧାନ ସଂଗ୍ରହ କରାଯାଇଛି, କେତେ ପରିମାଣରେ ଗଚ୍ଛିତ ରହିଛି, ମଣ୍ଡିରୁ କେତେ ପରିମାଣର ଧାନ ଉଠାଇଛନ୍ତି ତାହାର ଯାଞ୍ଚ କରିଛନ୍ତି। ମିଲ୍ ମାଲିକ କେତେ ପରିମାଣର ଧାନ ଗଚ୍ଛିତ ରଖିଛନ୍ତି ତାହାର ସଠିକ୍ ତଥ୍ୟ ଦେଇପାରିନଥିଲେ ଏବଂ ରେଜିଷ୍ଟର ହିସାବରେ ଷ୍ଟକ୍ରେ ତାଳମେଳ ରହୁନଥିବାରୁ ମିଲ୍କୁ ସିଲ୍ କରିଛନ୍ତି ଉପଜିଲ୍ଲାପାଳ। ଗୋଟିଏ ପଟେ ଜିଲ୍ଲାରେ ଟାର୍ଗେଟ୍ ଆସିନଥିବାରୁ, ଧାନ କ୍ରୟ ହେଉନଥିବାରୁ ଚିନ୍ତାରେ ରହିଛନ୍ତି ଚାଷୀ। ମିଲର୍ସମାନଙ୍କୁ ବିଭିନ୍ନ ମଣ୍ଡିରୁ ଧାନ ଉଠାଇବା ପାଇଁ ଯୋଗାଣ ବିଭାଗ ଆଦେଶ ଦେଇଥିବା ବେଳେ ତଥାପି ମଣ୍ଡି ଉଠିପାରୁନାହିଁ ଧାନ। ଏଭଳି ଏକ ପରିସ୍ଥିତିରେ ମିଲର୍ସମାନେ ଚାଷୀଙ୍କୁ ଭୂଆଁ ବୁଲାଇ ଧାନ ହଡ଼ପ କରୁଥିବା ଦେଖିବାକୁ ମିଳିଛି।